ଆଜିର ଭିଡ଼ିଓଟା ଆରମ୍ଭ କରିବା ଚୁଡ଼ା ପୁହାଠୁ। ତ ଦେଖନ୍ତୁ, ଚୁଡ଼ା ପୁହା ମୁଁ ବନେଇଥିଲି, ତା ସାଙ୍ଗରେ ଗରମ ଚାହା ଥିଲା ଆଉ ଛୋଲେ ବି ଥିଲା। ତାକୁ ସବୁ ଖାଇସାରିକି ଆଉ ପଳେଇନି ମୋ ଝିଅ ପାଖକୁ, କାହିଁକିନା ଝିଅର ବି ସିଏ ଉଠିବା ସମୟ ହେଲା। ଉଠିକି ତାକୁ ଟିକେ ଫ୍ରେଶ୍ କରିକି, ତାକୁ ଆଳୁ ବଏଲ୍ କରିକି ମ୍ୟାସ୍ କରିକି ତାକୁ ଖୋଇଦେଲି। ତ ଦେଖନ୍ତୁ, ସିଏ ଏବେ ବସିକି ଟିକେ ଖାଉଛି ଆଉ ଟିକେ ଟିକେ କାର୍ଟୁନକୁ ବି ଦେଖୁଛୁ। ତ ଖାଇସାରିଲା ପରେ ଭାବିଲି କ'ଣ କରିବି ଆଜି ଲଞ୍ଚରେ ରୋଷେଇ, କାହିଁକି ନା ଯେହେତୁ ଗୁରୁବାର ଥିଲା, ତ ଭେଜ୍ ବନେଇବା ପାଇଁ। ଆଉ ଡାଲି ତ ଆମର ପ୍ରତ୍ୟେକ ଦିନ ଡାଲି ନହେଲେ ସାରଙ୍କର ଚଳେନି। ତ ଡାଲି ହେଇଥିଲା, ଦହି ରାଇତା ଆଉ ଭର୍ତ୍ତା ଆଉ ଭେଣ୍ଡି ଆଳୁ ଭଜା କରିଦେଲି। ତାକୁ ଖାଇ ଖୁଆକି ଆରାମସେ ଶୋଇଯାଇଥିଲି। ସନ୍ଧ୍ୟାବେଳେ ପୁଣି ବର୍ଷା ହେଉଥିଲା। ବର୍ଷା ପାଗର ପକୁଡ଼ି ତ ମଜା ନିହାତି ନେବା ଜରୁରୀ। ତ ପକୁଡ଼ି ହିଁ ମଜା ନିଆଯାଉଛି, କାହିଁକିନା ଗରମରେ ତ ହେଉଥିଲାନି ସେ ମଜାଟା। ତ ଖାଉଥିଲେ ପକୁଡ଼ି, କିନ୍ତୁ ଏତେ ମଜା ଆସେନି। 4ଟା ବେଳେ ଗରମ ଗରମ ପକୁଡ଼ି, ପୁଅ କହିଲା, ମୁଁ ବି ଟିକେ ଛାଣିଦେବି, ଦେଖୁ କେମିତି ସିଏ ଛାଣୁଛୁ। ତ ପକୁଡ଼ି ସାଙ୍ଗରେ ଚାହା ଟିକେ ହେଇଯାଇଥିଲା। ଆଉ ସିଏ ବି ପକୁଡ଼ି କହିଲା, ମମି, ମୋତେ ବି କଫି ନହେଲେ ହର୍ଲିକ୍ସ ବନେଇଦେ। ମୁଁ, ନା ନା, କଫି ଚାହା ସବୁବେଳେ ଖାଇବାଟା ଭଲ ନୁହେଁ, ତ ହର୍ଲିକ୍ସ ବି ଦେ। ତ ହର୍ଲିକ୍ସ ତାକୁ ଦେଇଥିଲି। ମୁଁ ମୋର ତ ଚା ନହେଲେ ହେବନି। ଗରମ ଗରମ କପେ ଚା ନେଇଯାଇଥିଲି ଆଉ ଟମାଟୋ କେଚପ୍, ଚିଲି ସସ୍ ନେଇଯାଇଥିଲି। ତ ତାକୁ ସବୁ ଖାଇବା ସାରିଲେ ଭାବିଲି ରାତିରେ କ'ଣ ରୋଷେଇ ହେବ। ତ ଭାବିଲି, ସାର୍କୁ ଫୋନ୍ କରିକି କହିଲି ଯେ ସାର୍, ଆଇଲା ବେଳେ ଛତୁ ନେଇ ଆସିବେ। ଏଠି ଛତୁ ହିଁ ମାନେ ଟିକେ ଶସ୍ତାରେ ମିଳେ ଆମ ଓଡ଼ିଶାଠୁ। ତ 20 ଟଙ୍କା, 30 ଟଙ୍କା ପ୍ୟାକେଟ୍ ମିଳିଯାଏ ଛତୁ, ତ ଆମେ ଯେଉଁଠି ରହିଛେ। ତ ଛତୁ ସାର୍ ନେଇ ଆସିଥିଲେ। ତ ଛତୁକୁ ମୁଁ କେମିତି ବନାଉଛି, ଆସନ୍ତୁ ଦେଖିବା। ଛତୁ ବନେଇବା ପାଇଁ ପ୍ରଥମେ ସବୁ ମସଲାକୁ ନା ତେଲରେ ଭାଜିକି ପେଷ୍ଟ କରିନେବେ। ସେ ମସଲା ମାନେ ଅଦା, ରସୁଣ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଜିରା ଆଉ ଗୋଟା ଗରମ ମସଲା ଆଉ କାଜୁ ବା ଚିନାବାଦାମ ଥିବ ଯଦି ଘରେ, ତାକୁ ବି ଆଡ଼୍ କରିକି ତେଲରେ ଟିକେ ଭଲକି ଭାଜି ନେବେ, ଡ୍ରାଏ କରିକି ଭାଜି ନେବେ ହାଲକା। ତାପରେ ତାକୁ ପେଷ୍ଟ ବନେଇଦେବେ। ଆଉ ତାପରେ ଛତୁ ଆଉ ମାନେ ଯେଉଁ ସିମଲା ମିର୍ଚି, ତାକୁ ବି ଟିକେ ହାଲକା ଭାଜି ନେବେ। ଢାଙ୍କା ଦେଇକି ଭାଜିବେନି, କାହିଁକି ଛତୁଟାର ପାଣି ବାହାରେ। ତ ହାଇ ମାନେ ହାଇ ଗ୍ୟାସ୍ଟାକୁ ଟିକେ ବଢ଼େଇକି, ହାଇର ରଖିକି ତାକୁ ଟିକେ ହାଲକା ଭାଜି ନେବେ। ତାପରେ ଦେଖନ୍ତୁ, ସେଇ ଗ୍ରେଭିଟା ଯେଉଁ ତେଲରେ ଗ୍ରେଭି କରିନେବେ, ଖାଲି ତେଲ ଦେବେ ବାସ୍, ସେଇ ମସଲା ପେଷ୍ଟଟାକୁ ସେ ତେଲରେ ହିଁ ଦେଇଦେବେ। ଯଦି ଗୋଟା ଗରମ ମସଲା ବାଟି ନଥିବେ, ତାହେଲେ ସେ ତେଲରେ ଗୋଟା ଗରମ ମସଲା ଟିକେ ଦେଇକି, ଡାଲଚିନି, ଗୁଜୁରାତି ଯାହା ଅଛି ଘରେ, ତ ତାକୁ ଦେଇଦେଇକି ବାସ୍ ସେ ପେଷ୍ଟ କରିଦେବେ। ସେ ପେଷ୍ଟଟା ଭଲ ଟିକେ କଷିବେ, ଟିକେ ପାଣି ଟିକେ ଟିକେ କରିଦେବେ। ପାଣି ଟିକେ ଆପଣଙ୍କ ହିସାବରେ ରଖିବେ, କେତେ ଲୋକ ଖାଇବେ, କ'ଣ କରିବେ। ଆମେ ତ ତିନି ଜଣ ଖାଉଛେ, ତେଣୁ ମୁଁ ପୁରା ଗ୍ରେଭି, ତା ସାଙ୍ଗରେ ଗରମ ଗରମ ପରଟା ଖାଇବେ। ଏଇଭଳିଆ ଛତୁ ରେସିପିଟା କରି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଭଲ ଲାଗିଲେ ରେସିପିଟା ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି। ତ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।